ଜୟ ମା ଶାରଳା। ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଫାଷ୍ଟ ବ୍ଲଗ୍କୁ। ମୁଁ ଆପଣମାନଙ୍କର ଲିସ୍। ଆସନ୍ତୁ, ଆଜି ବୁଲିଯିବା ଗୋରେଖନାଥ ମନ୍ଦିର, ଯାହାକି ଆମ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ବିଶ୍ୱଶାନ୍ତି ଯଜ୍ଞ ମନ୍ଦିରରେ ଚାଲୁଥିବାରୁ ଆମେ ଆଜି ସାଙ୍ଗମାନେ ଦର୍ଶନ କରିବାକୁ ଯାଉଛୁ। ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଏହି ପୋଖରୀରେ ଆମେ ଗୋଡ଼ ଧୋଇ ହେଲୁ। ମୋ ସାଙ୍ଗମାନେ ଏଇଠି ଧୋଇ ହେଉଛନ୍ତି। ତାପରେ ମୁଁ ଧୋଇ ହେଲି। ମୋ ସାଙ୍ଗମାନେ ମୋତେ ଛାଡ଼ିକି ପଳେଇଥିଲେ। ମୋତେ ପାଣିକୁ ଡର ଲାଗେ। ମୁଁ ବି ଦୌଡ଼ିକି ପଳେଇଲି। ଖରା ଜୋରେ ହେଉଥିଲା, ସେଥିପାଇଁ ଗୋଡ଼ ପୁରା ତାତି ଯାଉଥିଲା। ତାପରେ ଆମେ ମନ୍ଦିର ଭିତରକୁ ଯାଇ ଦୀପ କିଣିଲୁ। ଏଇଠାରେ ଦୀପ ଆମେ ଜାଳିଲୁ। ଏଠାରେ କଥା ଅଛି କି ଏଇଠାରେ ଯେଉଁମାନେ ମାନସିକ କରନ୍ତି, ସେମାନଙ୍କ ମାନସିକ ନିହାତି ପୂରଣ ହୁଏ। ମୁଁ ମଧ୍ୟ ଏଇଠାରେ ମାନସିକ ରଖି ଏକ ଡୋରି ବାନ୍ଧିଛି ଆଉ ବାବାଙ୍କ ଉପରେ ବିଶ୍ୱାସ ରଖିଛି। ଯାହା ହଉ, ବାବାଙ୍କର ଦର୍ଶନ ଭଲରେ ଭଲରେ ମିଳିଗଲା। ଏଠାରେ ଯଜ୍ଞ ମଧ୍ୟ ହେଉଥିଲା, ତାହାର ମଧ୍ୟ ଦର୍ଶନ ଆମକୁ ମିଳିଗଲା। ବହୁତ ଶାନ୍ତି ଲାଗୁଥିଲା, ମନକୁ ବହୁତ ଆନନ୍ଦ ବି ଆସୁ। ତାପରେ ଆମେ ସାଙ୍ଗମାନେ ମିଶିକି ବହୁତ ମସ୍ତି କଲୁ ଏବଂ ଫଟୋ ଟିକେ ଉଠେଇଲୁ, ଭିଡ଼ିଓ ମଧ୍ୟ କଲୁ। ତାପରେ ପ୍ରସାଦ ପାଇବା ପାଇଁ ଆମେ ବସିଲୁ। ତାପରେ ପ୍ରସାଦ ଆସିଲା। ପ୍ରସାଦରେ ଅନ୍ନ, ଡାଲମା ଏବଂ ଖଟା ଥିଲା ଆଉ ପ୍ରସାଦଟି ଅମୃତ ଭଳି ଲାଗୁଥିଲା। ଏଠାରେ ଅନେକ ଲୋକ ପ୍ରସାଦ ପାଉଥିଲେ। ପ୍ରସାଦ ସେବନ ପରେ ଆମେ ମନ୍ଦିର ଗଲୁ ଆଉ ପହଡ଼ ପଡ଼ିଯାଇଥିଲା। ସେଇଠି ବସିକି ଆମେ ଟିକେ କଥାବାର୍ତ୍ତା ହେଲୁ। ସବୁ ସାଙ୍ଗମାନେ ଟିକେ ମଜାମସ୍ତି ମଧ୍ୟ କଲୁ। ପରେ ଆମେ ରୁମ୍କୁ ଫେରିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଥରେ ଦେଖା ହେବ।